ଯାଇନା କିରେ ଆଉ ଖେଳିବା। ଆରେ ଛୁଆ ଏଠି କଣ ବଇଛ? ଟ୍ୟୁସନ ଆସିଲି ଆସିଲା ବେଳକୁ ଆଜି କିଛି ଖେଳି ହଉନି ଆଉ। କିଛି ଖେଳି ହଉନି? ଗୋଟେ ଗେମ୍ ଖେଳିବ? ଚାଲ ଖେଳିବ? ହଁ ଆ ଚାଲ। ଚାଲ କି ଗେମ୍? ମୁଁ ତମକୁ ଗୋଟେ ଗେମ୍ କହିମି, ଏଇ ସବୁ ପତ୍ର କହିମି ତମକୁ ଆଣିବାକୁ। ତମେ ଯାଇକି ଯିଏ ତମ ଭିତରୁ ଫାଷ୍ଟ ଆଣିବ ତାକୁ ମୁଁ 10 ଟଙ୍କା ପ୍ରାଇଜ ଦେବି। ଯିଏ ସେକେଣ୍ଡ ହବ ତାକୁ 5 ଟଙ୍କା, ଯିଏ ଥାର୍ଡ ହବ ତାକୁ 3 ଟଙ୍କା। ରାଜି? ହଉ। ଜଡ଼ା ପତର। ଛୁଆଙ୍କର ଗେମ୍ ଖେଳ ଚାଲିଛି ଏଇଗୁଡା।